जय मां मंगला जगत जननी मां मंगला जगतर कल्याण करंत। नमस्कार दर्शक बंधु, मु ज्योतिर्विद प्रमोद शतपथी जंत्र ज्योतिष कार्यक्रम को आपण मानक स्वागत करूछि। आज मंगल महाग्रह मकर राशि को कुंभ राशि को चलुछंती। 2020 मसीहा मई मास 4 तारीख सोमवार कुंभ राशि रे 2020 मसीहा जून मास 18 तारीख पर्यंत अवस्थान करिबा फळरे 12टी राशिर केमिति कटिबो ए समय तक से विषय रे आसंतु जानिबा। ज्योतिष शास्त्र मतरे मंगल होउचंती साहस वीरपण शौर्य शक्ति क्रोध बा सेनापति युद्ध शत्रु अस्त्रशस्त्र दुर्घटना भूमि भवन अचलाचल संपत्ति छोट भाई भौनी वैज्ञानिक डाक्तर जांत्रिक कार्य बा पुलिस विभाग सेना विभाग मुंड आउ पशु भय दुर्घटना जलिबा भली समस्या घा शल्य चिकित्सा ऑपरेशन बा उच्च रक्तचाप गर्भपात इत्यादि कारक होउचंती मंगल। या व्यतीत कान दांत चिकित्सक अस्त्रोपचार चिकित्सक मेसीन सजाड़ मेकानिक युद्ध सरंजाम प्रस्तुत करूथिबा व्यक्ति बा यही क्षेत्र रे जो माने कार्य करूचंती से व्यक्ति माने मंगल ग्रहंक द्वारा परिचालित बोली जानिबाकु होबो। मंगल ग्रह प्रभावित व्यक्ति माने शारीरिक बल पराक्रम साहस मानसिक शक्ति दृढ़ निश्चय मजबूत होइथांती। जो व्यक्ति मंगल ग्रहंक प्रभाव रे प्रभावित सेमानकर मानसिक शक्ति उपरे सठिक निर्णय नबार क्षमता मध्य रहिथाय। सेई निर्णय को कार्य रे लगेबारे मध्य सेमाने सक्षम होइथांती। जे कोनोसि प्रकार निर्णय रे मुंड तळ को करंती नाही। निज निर्णय प्रति मनै नेबा बहुत कठिन होइथाय। विशेष करी मंगल ग्रह प्रभावित व्यक्ति माने पुलिस चाकरी सैनिक अग्निशमन सेवा बा खेल तथा कुश्ती टेनिस फुटबल कराटे आदि रे शारीरिक बल तथा क्षमता जारी रखी थांती। या व्यतीत मंगल ग्रह छोट भाई कारक होइथिबारु छोट भाई भौनी मानको अत्यंत स्नेह करिथांती। पुरुष मानको कुंडली रे सांग मानको कारक होउचंती मंगल, जहां फळरे पुरुष माने बा स्त्री माने विशेष करी भल मित्र एवं सांग होबा जहां की भाई परी से माने कार्य करंती। ए प्रकार होउची मंगलंकर कारक। तेबे ए मंगल महाग्रह कुंभ राशि को चलिला फळरे 12टी राशिर केमिति कटिबो ए समय तक आसंतु जानिबा। तेबे प्रथमे होउची मेष राशि व्यक्ति। मेष राशि जात व्यक्ति मानंकर मंगल ग्रह लाभ भावरे बा एकादश भावरे अवस्थान करिवे। दीर्घ दिन धरी चिंता करूथिबा नूतन कार्य एवं नूतन व्यवसाय अति सहजरे आरंभ करि पारंती। इलेक्ट्री इलेक्ट्रोनिक्स ठिकादारी धातु व्यवसायी औषध दुकान भोजनालय कल कारखाना खनिज पदार्थ गुड़ लंका मरीच मसूर डाली धान गहम इत्यादि व्यवसाय करूथिबा व्यक्ति माने किंबा यही संस्था रे कार्यरत थिबा व्यक्ति माने विशेष लाभवान हेबे। एही समय मध्यरे लोक माने आपनको बाणी आउ योग्यता रे प्रभावित होबा फळरे जस मान प्रतिष्ठा प्राप्ति हबो, जहां कि बहुत लाभ प्राप्ति हबार संभावना मध्य अछि। कर्म व्यवसाय रे प्रबल उन्नति हबो, प्रेम संबंध रे मध्य सफलता लाभ करिवे, वैवाहिक जीवन रे सुख समृद्धि शांति मिलिबो। गर्भवती महिला माने निज स्वास्थ्य प्रति ए समय रे विशेष ध्यान दबा उचित। तेबे प्रतिकार स्वरूप जदि मंगलवार रे इष्ट देवींकु रक्त चंदन समर्पण करंती एवं गोमातांकु किछि किछि खाइबाकु दउथांती, मंगलवार दिन आमिष न खांती, ताहले ए समय तक मंगल बहुत भल फल प्रदान करिवे। एबे जानिबा वृष राशि जात व्यक्ति मानकर केमिति कटिबो एही समय तक। वृष राशि जात व्यक्ति मानकर मंगल ग्रह कर्म भाव रे अवस्थान करूचंती, जहां फल रे आपण सबु कार्य सहज सरल रे पूरण करि पारिबे।
କର୍ତ୍ତବ୍ୟନିଷ୍ଠ ଉଦ୍ୟମୀ ଦକ୍ଷ ଜନପ୍ରିୟ ସିଦ୍ଧହସ୍ତା ସୁବକ୍ତା ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। ଦୂରଯାତ୍ରା କରିବା ଦ୍ୱାରା ନିଶ୍ଚୟ ଭାଗ୍ୟୋଦୟ ହେବ ଏବଂ ଅଭିଳାଷ ମଧ୍ୟ ପୂର୍ଣ୍ଣ କରିପାରିବେ। ଖାଦ୍ୟ ସାମଗ୍ରୀ, କାଚ, ବିଦ୍ୟୁତ୍ ସାମଗ୍ରୀ, ଧାତୁ, ବସ୍ତ୍ର, ଔଷଧ, ଚଳଚ୍ଚିତ୍ର ବ୍ୟବସାୟ କରୁଥିଲେ ଆଶାତୀତ ଲାଭ ମଧ୍ୟ ପାଇପାରିବେ। ବାଦବିବାଦ, ମାଲି ମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦ୍ୱିତା, ପ୍ରତିଯୋଗିତା ପରୀକ୍ଷା କିମ୍ବା ସାକ୍ଷାତକାରରେ ମଧ୍ୟ କୃତକାର୍ଯ୍ୟ ହେବେ। ଗୁପ୍ତ ପ୍ରେମରେ ମଧ୍ୟ ସଫଳତା ଲାଭ ହେବ ଏବଂ ଲିପ୍ତ ରହିପାରନ୍ତି। ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ। ମଙ୍ଗଳବାର ଦିନ ଇଷ୍ଟ ଦେବୀଙ୍କୁ ତିନୋଟି ନାଲି ଫୁଲ ଅର୍ପଣ କରନ୍ତୁ। ଅସହାୟମାନଙ୍କୁ ସାହାଯ୍ୟ କରି ଚାଲନ୍ତୁ, ଦେଖିବେ ଏ ସମୟ ତକ ଆପଣଙ୍କର ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏହି ସମୟ ତକ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ସ୍ଥାନରେ ମଙ୍ଗଳ ଅବସ୍ଥାନ କରୁଛନ୍ତି, ଯାହାଫଳରେ ଭାଗ୍ୟର ବୃଦ୍ଧି ହେବାର ସମ୍ଭାବନା ଅଛି। କିନ୍ତୁ ଭାଗ୍ୟକୁ ଭରସା କରି ବସି ରହିଲେ ଚଳିବ ନାହିଁ, ଏଥିପାଇଁ ଆପଣଙ୍କୁ କର୍ମ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା, ଡାକ୍ତରମାନେ ଅତ୍ୟନ୍ତ ଶୁଭଫଳ ପାଇବେ। କିମ୍ବା ଏହି ସମ୍ବନ୍ଧୀୟ ଦ୍ରବ୍ୟ ଯଦି ଯେଉଁମାନେ ବ୍ୟବସାୟ କରୁଛନ୍ତି ଆଶାତୀତ ଲାଭ କରିପାରିବେ। ଏହି ରାଶିର ବ୍ୟକ୍ତିମାନେ ଧର୍ମ କାର୍ଯ୍ୟ ପ୍ରତି ମଧ୍ୟ ଆଗ୍ରହୀ ହେବେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିମାନଙ୍କୁ ଅତ୍ୟନ୍ତ ସଫଳତା ମିଳିବ। ପିତାଙ୍କର ସ୍ୱାସ୍ଥ୍ୟକୁ ଲକ୍ଷ୍ୟ ରଖିବା ଦରକାର, ଖରାପ ହୋଇଯାଇପାରେ, ସେଥିପାଇଁ ସତର୍କ ରହିବା ଆବଶ୍ୟକ। ମଙ୍ଗଳବାରରେ ଇଷ୍ଟଦେବୀଙ୍କୁ ରକ୍ତ ଚନ୍ଦନ ଅର୍ପଣ କରନ୍ତୁ। ଅସହାୟମାନଙ୍କୁ ସାହାଯ୍ୟ କରି ଚାଲନ୍ତୁ। ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ, ଦେଖିବେ ଏ ସମୟ ତକ ବହୁତ ଆନନ୍ଦରେ କଟେଇ ଦେଇପାରିବେ। ସମସ୍ତ ପ୍ରକାର ଆଶା ଅଭିଳାଷ ନିଶ୍ଚୟ ପୂର୍ଣ୍ଣ ହେବ। ଏବେ ଜାଣିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ସମୟ ତକ। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ନିଧନ ସ୍ଥାନରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। କୌଣସି ମହିଳାଙ୍କ ତରଫରୁ ଧନ ଲାଭ ହୋଇପାରେ। ବାଦବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ମଧ୍ୟ କୃତକାର୍ଯ୍ୟ ହେବେ। ଭାଇ ଭଉଣୀ, ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ସମ୍ପର୍କ ରହିବା ଫଳରେ ପରିବାରରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ମଧ୍ୟ ପ୍ରଶଂସିତ ହୋଇପାରନ୍ତି। ଯାନବାହନ ପ୍ରତି ବିଶେଷ ସାବଧାନତା ବା ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ମଙ୍ଗଳ ଗ୍ରହ ଅଷ୍ଟମ ଭାବରେ ଥିବାରୁ ଦାମ୍ପତ୍ୟ ଜୀବନରେ ଦୁଃଖ ଆସିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ମଙ୍ଗଳବାର ଦିନ ଇଷ୍ଟଦେବୀଙ୍କୁ ଭୋଗ ଲଗାଇ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ବୁଲା କୁକୁରଙ୍କୁ, ଏବଂ ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ। ଏବେ ଜାଣିବା ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଏ ସମୟ ତକ କେମିତି କଟିବ। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ଗୋଚରରେ ସପ୍ତମ ଭାବରେ ବା ବ୍ୟବସାୟ କର୍ମ ଭାବରେ ଏ ଅବସ୍ଥାନ କରିବେ। ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ ସମ୍ବନ୍ଧକୁ ସୁଦୃଢ଼ କରିପାରିବେ। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ହେବେ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ଯେକୌଣସି ଲଢ଼େଇ ବା ଝଗଡ଼ାଠାରୁ ଦୂରେଇ ରହିବା ନିତ୍ୟାନ୍ତ ଆବଶ୍ୟକ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ସମସ୍ତ କାର୍ଯ୍ୟରେ ସତର୍କତା ନିତ୍ୟାନ୍ତ ଜରୁରୀ। ସ୍ୱାସ୍ଥ୍ୟ କିମ୍ବା ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ହୋଇଯିବ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ମଙ୍ଗଳବାରରେ ଇଷ୍ଟଦେବୀଙ୍କୁ ଭୋଗ ଲଗାଇ ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ, ଦେଖିବେ ଏ ସମୟ ତକ ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ସମୟ ତକ। କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ଗୋଚରରେ ଶୁଭଫଳ ପ୍ରଦାନ କରିବେ, ଯେହେତୁ ଷଷ୍ଠ ଭାବରେ ଅବସ୍ଥାନ କରୁଛନ୍ତି। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା, ଡାକ୍ତରମାନେ ଯଦି କର୍ମରତ ଥାନ୍ତି ବା କର୍ମ ପାଇଁ ଚେଷ୍ଟା କରୁଥାନ୍ତି ତାହେଲେ କର୍ମପ୍ରାପ୍ତି, ନୂତନ କର୍ମପ୍ରାପ୍ତି ହେବ। ଯେଉଁମାନେ ଏହି କର୍ମରେ ଅଛନ୍ତି ସେମାନଙ୍କର ମଧ୍ୟ ଉନ୍ନତି ହେବ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି, ବିଭାଗୀୟ ଅଧିକାରୀଙ୍କ ସାନ୍ନିଧ୍ୟ ଲାଭ, ଇଚ୍ଛିତ ସ୍ଥାନରେ ମଧ୍ୟ ସ୍ଥାନାନ୍ତରିତ ହୋଇପାରିବ। ସହଜ ସରଳରେ ଏ କାର୍ଯ୍ୟ ସମ୍ପାଦନ ହୋଇପାରିବ। କର୍ମକ୍ଷେତ୍ରରେ ପ୍ରତ୍ୟେକ କର୍ମକ୍ଷେତ୍ରରେ ମଧ୍ୟ ପଦୋନ୍ନତିର ସୁଯୋଗ ପାଇବେ। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବ। ମାନସିକ ସ୍ଥିରତା ମଧ୍ୟ ଜାରି ରହିବ। କୋର୍ଟ କଚେରୀ ମାମଲାରେ ସଫଳତା ମିଳିବ। ଶତ୍ରୁମାନେ ଦୁର୍ବଳ ହେବେ। ଋଣ କରଜରୁ ମଧ୍ୟ ମୁକ୍ତି ହେବା ପାଇଁ ଚେଷ୍ଟା ଜାରି ରଖିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ନୂତନ କାର୍ଯ୍ୟ ପାଇଁ ଆଶାୟୀ ହେବେ। ଭୋଗବିଳାସ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି।
ତେବେ ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ। ମଙ୍ଗଳବାରରେ ଇଷ୍ଟ ଦେବୀଙ୍କୁ ରକ୍ତ ଚନ୍ଦନ ଅର୍ପଣ କରନ୍ତୁ ଏବଂ ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରତ୍ୟେକ ଦିନ ମୁଣ୍ଡ ନୁଆଇ ପ୍ରଣାମ କରନ୍ତୁ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏ ସମୟ ତକ। ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର ଶ୍ରମ ସାର୍ଥକ ହେବା ସହ ଆୟ ମଧ୍ୟ ବୃଦ୍ଧି ହେବ। ବାଦ ବିବାଦ ମାଲି ମକଦ୍ଦମାରେ ବିଜୟୀ ହେବେ। ସରକାରୀ ସାହାଯ୍ୟ ଲାଭ କରିବାର ସୁଯୋଗ ମଧ୍ୟ ହାତ ପାହାନ୍ତାରେ ଆସି ପହଞ୍ଚିବ। ବ୍ୟବସାୟିକ କ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବା ଫଳରେ ଆଶା କରିଥିବା ଲାଭ ମଧ୍ୟ ପାଇପାରିବେ। ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ ଭବିଷ୍ୟତ ପାଇଁ କ୍ୟାରିୟରର ଉନ୍ନତି ହେବ। ଉଚ୍ଚଶିକ୍ଷା ସମ୍ମିଳନୀରେ ଯୋଗ ଦେଇପାରନ୍ତି। ନିଜର କାର୍ଯ୍ୟସ୍ଥଳରେ କର୍ମରତ ଥିବା ବ୍ୟକ୍ତିଙ୍କ ପ୍ରେମ ସମ୍ବନ୍ଧରୁ ଦୂରେଇ ରୁହନ୍ତୁ। ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ। ମଙ୍ଗଳବାରରେ ମାଗଣାରେ କୌଣସି ଦ୍ରବ୍ୟ କାହାରିଠାରୁ ଗ୍ରହଣ କରନ୍ତୁ ନାହିଁ ବା ଉପହାର ସ୍ୱରୂପ କୌଣସି ଦ୍ରବ୍ୟ ମଙ୍ଗଳବାର ଦିନ ଗ୍ରହଣ କରନ୍ତୁ ନାହିଁ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଏ ସମୟ ତକ ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏହି ସମୟ ତକ। ଆପଣଙ୍କର ଧୈର୍ଯ୍ୟ ସାହସରେ ବୃଦ୍ଧି ହେବ, ଯାହାଫଳରେ କାର୍ଯ୍ୟରେ ସଫଳତା ହାସଲ କରି ବୁଝି ବିଚାରି କାର୍ଯ୍ୟ କଲେ ସମସ୍ତ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ହେବ ବା ଭଲରେ ଭଲରେ କଟେଇ ଦେଇପାରିବେ। ପ୍ରତିଦ୍ୱନ୍ଦ୍ୱିତାରେ ବିଜୟୀ ହୋଇ ନୂଆ ନିଯୁକ୍ତିର ମଧ୍ୟ ସମ୍ଭାବନା ଯୋଗ ଅଛି। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେବ। ବ୍ୟାଙ୍କ ଋଣ ଆବଶ୍ୟକ ଥିଲେ ଅତି ସହଜରେ ପାଇପାରିବେ ଏବଂ ପୂର୍ବ ଋଣ ପରିଶୋଧ କରିବା ପାଇଁ ଚେଷ୍ଟା କରି ଜାରି ରଖିବେ ଏବଂ ପରିଶୋଧ ମଧ୍ୟ କରିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇ ବିବାଦ ସୃଷ୍ଟି ଯଦି ହୋଇଥାଏ ତାହେଲେ ତାକୁ ସମାଧାନ କରିବା ପାଇଁ ବନ୍ଧୁଙ୍କ ସାହାଯ୍ୟରେ ବା ସାନ ଭାଇଙ୍କୁ ବୁଝେଇବା ଦ୍ୱାରା ଏ ସମସ୍ୟା ସମାଧାନ ହୋଇଯାଇପାରିବ। ଚକ୍ଷୁ ଦାନ୍ତ ରୋଗ ଭୋଗିବାକୁ ପଡ଼ିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ମଙ୍ଗଳବାରରେ ଇଷ୍ଟ ଦେବୀଙ୍କୁ ତିନୋଟି ନାଲି ଫୁଲ ସମର୍ପଣ କରନ୍ତୁ। କୁକୁର ବୁଲା କୁକୁରଙ୍କୁ କିଛି କିଛି ଖାଇବାକୁ ଦେଉଥାନ୍ତୁ ଏବଂ ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ। ଦେଖିବେ ଏ ସମୟ ତକ ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏହି ସମୟ ତକ। ଧନୁ ରାଶି ଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ଏକ ରାଜଯୋଗ ଭୋଗ ହେଉଛି, ଯାହାଫଳରେ ଆକସ୍ମିକ ଧନ ଲାଭ ହୋଇ ଆର୍ଥିକ ସ୍ଥିତି ପ୍ରବଳ ମଜବୁତ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଁ ଆଶା ଆକାଂକ୍ଷା ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ମଧ୍ୟ ଅନୁଭବ କରିପାରନ୍ତି। ବୈବାହିକ ଜୀବନରେ ଅତ୍ୟନ୍ତ ସୁଖ ଶାନ୍ତି ମିଳିବ। କିଛି ନୂତନ କର୍ମ ଆରମ୍ଭ କରି ନିକଟ ସମ୍ପର୍କୀୟଙ୍କଠାରୁ ପ୍ରଶଂସିତ ହୋଇପାରନ୍ତି। ନ୍ୟାୟାଧୀଶ, ପ୍ରଶାସନିକ ସେବା ଅଧିକାରୀ, ଓକିଲ, ଜେଲର ଶିକ୍ଷକ, ପ୍ରଶିକ୍ଷକ, ଅଭିନେତା ଏବଂ ଡାକ୍ତରମାନେ କର୍ମରତ ଥିଲେ କିମ୍ବା ଏହି କର୍ମ ଯେଉଁମାନେ କରୁଛନ୍ତି ବା ଯଦି କର୍ମ ପାଇଁ ଆଶାୟୀ ଅଛନ୍ତି ତାହେଲେ କର୍ମ ସହଜରେ ପ୍ରାପ୍ତି ହେବ ଏବଂ ଯେଉଁମାନେ କର୍ମରତ ଅଛନ୍ତି ସେମାନଙ୍କର ପଦୋନ୍ନତି ଭଳି ସମୟ ମଧ୍ୟ ଆସି ପହଞ୍ଚିଛି। ପଦୋନ୍ନତି ହୋଇପାରିବ, ଭଲ ଜାଗାରେ ମଧ୍ୟ ଅବସ୍ଥାପିତ ହୋଇପାରିବେ, ବିଭାଗୀୟ ଅଧିକାରୀଙ୍କ ସାନ୍ନିଧ୍ୟ ଲାଭ ହେବ, ଇଚ୍ଛିତ ସ୍ଥାନରେ ସ୍ଥାନାନ୍ତରିତ ହୋଇ ସହଜ ସରଳରେ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବେ। ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ। ମଙ୍ଗଳବାରରେ ଇଷ୍ଟ ଦେବୀଙ୍କୁ ରକ୍ତ ଚନ୍ଦନ ସମର୍ପଣ କରନ୍ତୁ। ମା ବାପା ଗୁରୁ ଗୁରୁଜନଙ୍କୁ ମୁଣ୍ଡ ନୁଆଇ ପ୍ରଣାମ କରନ୍ତୁ, ତାହେଲେ ଦେଖିବେ ସମୟ ତକ ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏହି ସମୟ ତକ। ମକର ରାଶି ଜାତ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ, ମାନସିକ ସ୍ଥିତି ମଧ୍ୟ ଭଲ ରହିବ, ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ, ପରିବାରରେ ଶାନ୍ତି ବିରାଜମାନ କରିବ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବ, ଆର୍ଥିକ ସ୍ଥିତି ମଜବୁତ ରହିବା ଫଳରେ ଅର୍ଥ କିଛି ବ୍ୟୟ ମଧ୍ୟ ହୋଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର। ଅଧିକ ପଇସାପତ୍ର ଧରି ବାହାରକୁ ଯିବା ପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଆବଶ୍ୟକ। ବାଦ ବିବାଦ ମାଲି ମକଦ୍ଦମା ପ୍ରତିଯୋଗିତା ପରୀକ୍ଷା ସାକ୍ଷାତକାରରେ ମଧ୍ୟ ସଫଳତା ଜୟ ଜୟକାର ହେବ। ନୂତନ ବସ୍ତୁ କିଛି କ୍ରୟ କରିପାରନ୍ତି, କ୍ରୟ କଲେ ନିଶ୍ଚିତ ଅର୍ଥ ହାନିର ସୁଯୋଗ ମଧ୍ୟ ଦେଖାଦେଇପାରେ। କୋର୍ଟ କଚେରୀ ମାମଲାରେ ବେଶି ଉପକୃତ ହେବେ। ଭାଇ ଭଉଣୀ ବନ୍ଧୁବାନ୍ଧବଙ୍କ ସହ ଉତ୍ତମ ସମ୍ପର୍କ ରହିବା ଫଳରେ
ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧ ବିବାହ ମୁଖ୍ୟରେ ପରିଣତ ହୋଇ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ନିଜର ବଚନ ପ୍ରତି ନିୟନ୍ତ୍ରଣ ରଖିବାକୁ ହେବ ବା କଥାବାର୍ତ୍ତାରେ ଯଦି ସଂଯମତା ନ ରଖନ୍ତି ତାହେଲେ ବିପଦରେ ପଡ଼ିପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବା ନିତ୍ୟାନ୍ତ ଦରକାର। ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ। ମଙ୍ଗଳବାରରେ ଇଷ୍ଟ ଦେବୀଙ୍କୁ ତିନୋଟି ମନ୍ଦାର ଫୁଲ ବା ରକ୍ତ ନାଲି ଫୁଲ ସମର୍ପଣ କରନ୍ତୁ। କୁକୁରକୁ କିଛି ଖାଇବାକୁ ଦେଉଥାନ୍ତୁ ତାହେଲେ ଦେଖିବେ ଏ ସମୟ ତକ ସମସ୍ତ ପ୍ରକାର ସୁଖ ଶାନ୍ତିରେ କଟେଇ ଦେଇପାରିବେ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏହି ସମୟ ତକ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ମଙ୍ଗଳ ଗ୍ରହ ଗୋଚରରେ ଜୀବନ ସାଥୀଙ୍କଠାରୁ ସାହାଯ୍ୟ ସହଯୋଗ ପାଇବେ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ହେତୁ ମାନସିକ ଚିନ୍ତା ବୃଦ୍ଧି ହୋଇପାରେ। ଘରୋଇ ଚାକିରି କ୍ଷେତ୍ରରେ ପଦୋନ୍ନତି ମଧ୍ୟ ପାଇପାରିବେ। ଅଚିହ୍ନା ଲୋକଙ୍କଠାରୁ ସାହାଯ୍ୟ ପାଇ ଧନ୍ୟ ହେବେ। ନୂତନ ସମ୍ପତ୍ତି କ୍ରୟ ବିକ୍ରୟ କରିବାର ଏ ହେଉଛି ଉପଯୁକ୍ତ ସମୟ। ଏହି ସମୟ ମଧ୍ୟରେ ଯଦି ଜମି ଜମା ଘର ବାଡ଼ି ବିକ୍ରି ଖର୍ଦ୍ଦି କରିବାକୁ ଚାହୁଁଥାନ୍ତି ତାହେଲେ ନିର୍ବିଘ୍ନରେ ଆପଣ କ୍ରୟ କରିପାରିବେ ଏବଂ ବିକ୍ରି କରିପାରିବେ। ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ମଧ୍ୟ ଲଢ଼ି ପାରନ୍ତି। ଯଦି ସମସ୍ୟା କିଛି ଥାଏ, ସମ୍ପତ୍ତି ଯଦି କେହି ଜବରଦସ୍ତି ମାଡ଼ି ବସିଥାନ୍ତି ତାହେଲେ ଏହି ସମୟରେ ଯଦି ତାଙ୍କ ସହିତ କୋର୍ଟ କଚେରୀର ସମ୍ମୁଖୀନ ହେବାକୁ ପଡ଼େ ତାହେଲେ ନିଶ୍ଚୟ ଆପଣ ବିଜୟ ପ୍ରାପ୍ତି ହେବେ। ଯାନବାହନ ସାବଧାନତା ସହିତ ଚଳେଇବା ଦରକାର। ତେଣୁ ବାହାରକୁ ବାହାରିଲେ ବିଶେଷ ବିପଦରେ ମଧ୍ୟ ପଡ଼ିପାରନ୍ତି। ମଙ୍ଗଳବାରରେ ମାଗଣାରେ କୌଣସି ବ୍ୟକ୍ତିଠାରୁ ଉପହାର ଗ୍ରହଣ କରନ୍ତୁ ନାହିଁ ଏବଂ ମାଗଣାରେ କୌଣସି ଦାନ ଗ୍ରହଣ କରନ୍ତୁ ନାହିଁ। ଗୋମାତାଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ମଙ୍ଗଳବାର ଦିନ ଆମିଷ ବର୍ଜନ କରନ୍ତୁ ବା ମାଦକ ଦ୍ରବ୍ୟ ବର୍ଜନ କରନ୍ତୁ। ଦେଖିବେ ବହୁତ ଭଲରେ ଏ ସମୟ ତକ କଟେଇ ଦେଇପାରିବେ। ଏବେ ଜାଣିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଏହି ସମୟରେ। ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନରେ ଶାନ୍ତି ଦେଖାଦେବ। ବିଦେଶ ଯିବାର ସ୍ୱପ୍ନ ମଧ୍ୟ ସାକାର ହେବ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳିବ। ଇଂରାଜୀ ପ୍ରଫେସର, ଫଟୋଗ୍ରାଫି, ଅଭିନେତା, ଅଭିନେତ୍ରୀ, ସଙ୍ଗୀତଜ୍ଞମାନେ ଉଚ୍ଚ ପ୍ରଶଂସିତ ହେବେ। କର୍ତ୍ତବ୍ୟନିଷ୍ଠ, ଉଦ୍ୟମୀ, ଦକ୍ଷ, ଜନପ୍ରିୟ, ସିଦ୍ଧହସ୍ତା, ସୁବକ୍ତା ବ୍ୟକ୍ତି ରୂପେ ସମାଜର ସ୍ୱୀକୃତି ପାଇବେ। କାର୍ଯ୍ୟସ୍ଥଳରେ ମିଥ୍ୟା ଅପବାଦ ସୃଷ୍ଟି ହୋଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବା ଦରକାର। ସେଥିପାଇଁ ସବୁ କାର୍ଯ୍ୟକୁ ଧ୍ୟାନ ରଖି ସାବଧାନତା ସହିତ କରିବା ନିତ୍ୟାନ୍ତ ଆବଶ୍ୟକ। ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାମାନେ ମଧ୍ୟ ନିଜ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ବ୍ୟବସାୟରେ ପ୍ରବଳ ଲାଭ ହେବ, ସେଥିପାଇଁ ଗୋଟେ ବ୍ୟସ୍ତ ହେବେନି। ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ। ମଙ୍ଗଳବାରରେ ଇଷ୍ଟଦେବୀଙ୍କୁ ଭୋଗ ଲଗାଇ ପିଲାଙ୍କୁ କିଛି ବାଣ୍ଟିଦେବେ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ ତାହେଲେ ଦେଖିବେ ଏ ସମୟ ତକ ଆପଣଙ୍କର ଆଶା ଅଭିଳାଷ ନିଶ୍ଚୟ ପୂରଣ ହେବ। ସେଥିପାଇଁ ଗୋଟେ ବ୍ୟସ୍ତ ହେବେନି। ଆଜିର ଏ କାର୍ଯ୍ୟକ୍ରମରେ ଏଇଠି ବିଦାୟ ନେଉଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂର୍ଣ୍ଣ କରନ୍ତୁ ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।